जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर अगस्त सेकेंड हप्ता ने भारी बा युक्त दुई रेजल्ट रेजल्ट आर मूल्यायन के नहीं करी सीएचएससी आड़ सूचना दशम परीक्षा मार्क के देखिकर हेबा मार्किंग एक्स रेगुलर पिला मान को लागी भी समान व्यवस्था मार्किंग मैट्रिक भित्ति ने हेबा राइज ने यूजीपीजी परीक्षा नहीं किना बड़ निष्पत्ति जुलाई अगस्त तक ऑनलाइन ने हेबा परीक्षा तारीख ठीक करबे विश्वविद्यालय आर स्वयंशासित कॉलेज रो अध्यक्ष परीक्षा के नहीं करी उच्च शिक्षा मंत्री अरुण साउंकर घोषणा सुनबार नहीं राज्य सरकार सारा ओडिशा ने चासी असंतोष आंदोलन के उरीले अन्नदाता डेलांग पर एबे समलपुर आर बरगढ़ ने भिन्न भिन्न समस्या के नहीं करी चासी कर धारणा शिल्प लगी सरकार काटबे 10,000 गच रोजगार हराबे नुआपड़ा 40 परिवार इड़को के प्रकल्प हस्तांतर करबानु लोकंकर विरोध पदाने पल्ला जिला प्रशासन रो चालाखी दिनके दिन तलमुहा कोरोना ग्राफ राइज ने 24 घंटा ने 3,806 कोरोना पॉजिटिव सियाड़े दिनके 37 जनकर जीवन नेला किलर भाइरस कलाहांडी नु 4 बरगढ़ झारसुगुड़ा सुंदरगढ़ नु 3 आक्रांत कर मृत्यु दुई ओडिया के टोकियो टिकेट भारतीय हॉकी दल ने सामिल हेले वीरेंद्र लारका और अमित रोहिदास हॉकी इंडिया आड़ छोल जनिया भारतीय दल रो घोषणा सियाड़े इटर आगु टोकियो भारतीय महिला हॉकी टीम ने जगह पाइछन सुंदरगढ़ रो जी दीपक देश एक्का आयमा पूरा खबर के अगस्त सेकेंड हप्ता ने युक्त दुई रेजल्ट भारिबा रेजल्ट आर मूल्यायन पद्धति के नेकिना सीएचएससी पक्ष आड़ सूचना मिली छे दशम परीक्षा मार्क देखिकरी मूल्यायन हेबा एक्स रेगुलर पिलांकर भी मार्किंग मैट्रिक रेजल्ट देखिकरी हेबा जेन छात्र छात्री निज रेजल्ट के नेकरी खुश नहीं थे से माने आर्थरे परीक्षा दे पारे कोरोना स्थिति सुधरवा पर ऑफलाइन परीक्षा हेबा इथिलागी सीएचएससी वेबसाइट रे निर्धारित समय ने विज्ञप्ति प्रकाश पाइबा सेन्ता प्राक्टिकल आर प्रोजेक्ट कंपोनेंट लगी छात्र छात्री दशम श्रेणी प्रदर्शन देखिकिना मार्क दिया राइज ने हेबा यूजीपीजी फाइनल परीक्षा उच्चस्तरीय बैठक ने परीक्षा हेबा नेकिना उच्च शिक्षा मंत्री सूचना जुलाई अगस्त ने ऑनलाइन हेबा परीक्षा युक्त तीन फिफ्थ सेमिस्टर नहले सिक्स सेमिस्टर परीक्षा आर पीजी फोर्थ सेमिस्टर परीक्षा हेबा ब्याक परीक्षा भी ऑनलाइन ने जुलाई अगस्त ने हेबा घरे सुविधा थी नहीं थिले पाखर डिग्री कॉलेज ने परीक्षा देबे सेन्ता युक्त तीन पहला आर सेकेंड वर्ष सेमिस्टर माने आर पीजी रो पहला वर्ष सेमिस्टर बाबद ने भी परे निष्पत्ति नियाजिबा ପିଲାମାନଙ୍କ ପରୀକ୍ଷା ଯେଉଁଟା ଫାଇନାଲ ଇୟର ହଉ ବା ଫାଇନାଲ ସେମିଷ୍ଟର ହଉ ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି ତାକୁ ମଧ୍ୟ ଅନଲାଇନ୍ ମୋଡ଼ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି ଯେଉଁମାନଙ୍କର ସୁବିଧା ନାହିଁ ତାର ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟିମାନେ ନିଷ୍ପତ୍ତି ନେବେ ଅଟୋନମସ୍ କଲେଜମାନେ ମଧ୍ୟ ନିଷ୍ପତ୍ତି କରିବେ ଏହା କେବଳ ଫାଇନାଲ ଇୟର୍ ବା ଫାଇନାଲ ସେମିଷ୍ଟର ପିଲାମାନଙ୍କୁ ବି ଉଦ୍ଦିଷ୍ଟ
ଅନ୍ୟାନ୍ୟ ଇୟର୍ ବା ଅନ୍ୟାନ୍ୟ ସେମିଷ୍ଟର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନ୍ରେ ପରୀକ୍ଷା ଦେଇପାରିବେ। ମଣ୍ଡି ସମସ୍ୟାକେ ନେଇକରି ସାରା ରାଜ୍ୟରେ ଚାଷୀଙ୍କର ଅସନ୍ତୋଷ। ଚାଷୀଙ୍କୁ ମିଳିବାର ନେଇ ତାଙ୍କର ଅଧିକାର, ଡେଲାଙ୍ଗ ପରେ ସମ୍ବଲପୁର ଆର୍ ବରଗଡ଼ନେ ଚାଷୀଙ୍କର ଧାରଣା। ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ତହସିଲ ଅଫିସ୍ରେ ଧାନ ଭର୍ତ୍ତି କରି ଆନ୍ଦୋଳନରେ ବସିଲେ ଚାଷୀ। ଟୋକନ ଅବ୍ୟବସ୍ଥା, ମଣ୍ଡିନେ କଟନୀ ଛଟନି, ମିଲର୍ସଙ୍କ ଦାଦଗିରିକେ ନେଇକିନା ହେଇଛି ଆନ୍ଦୋଳନ। ମଣ୍ଡି ସମସ୍ୟାକେ ନେଇକରି କାଣା କହୁଛନ୍ ଚାଷୀ, ଆସନ୍ ଶୁଣମା। ଗୋଟେ ଚାଷୀଟେ ଦୀର୍ଘ ମାସ ମାସ ଛଅ ମାସ ସାତ ମାସ ହେଲା ଚାଷ କରିକିରି ଯଦି ଧାନ ବିକିବାର ଲାଗି ଗୋଟେ ଚାଷୀକି ଏତିକି ତକଲିଫ ହେବା ବୋଲେ ସେ ସରକାର ଚାଷୀ ଉପରେ ଧ୍ୟାନ କେତେ ଦେଉଛେ ସେଥିରୁ ଜଣାପଡ଼ୁଛେ। ଲୋକ ଉଧାର ବାଡ଼ କରିକିରି ଧାନ ଚାଷ କରୁଛନ୍, ଆଜି ସେ ସରକାର ଟୋକନ ଆସ୍ବା, ଆଇସ୍କାନ୍ ଦେଖ୍ବା, କାଁ କାଁ ଦେଖ୍ବା କିଛି ନାହିଁ, ଆଜି ଟୋକନ ଫୋକନ କିଛି ନାହିଁ, ଆଜି ଇ ଧାନଟା କିଏ ଗିନ୍ବା? ଇ ସରକାରର ଧ୍ୟାନ କାହାର ଉପରେ ଅଛେ? ତିନ ଧାଡ଼ିନୁ ଧାରଣାରେ ଆମେ ବସିଲୁନ, ଦୁଇ ଦିନ ଆମେ ମାର୍କେଟ ତାଲା ଦେଇକରି ସୋସାଇଟି ବି ତାଲା ଦେଲୁ, ଆର୍ ବରଗଡ଼ ଦ୍ୱାରସ୍ଥ ବି ଆମର ସିଏସ୍ଓ ଅଫିସ୍ ବି ଯାଇଥିଲୁ ସେ ଜାଗାକୁ, ସେଠାରେ ବି ଟୋଟାଲ ଆମର କଥା କିଏ ଶୁଣୁନି ଆଜ୍ଞା। ଗୋଟେ ଜଣେ ଗୋଟେ ଚାଷୀଟି ଆଜ୍ଞା ବୁଝିଲେ କି ନି, ପ୍ରାୟ ସମସ୍ତ ଯେନ୍ ମାନେ କର କରୁଛନ୍ ଆଜ୍ଞା ବୁଝିଲେ, ଭାଗ ଚାଷୀ କାହାରେ ଟୋକନ ଟୋଟାଲ ସମସ୍ୟା ପୁରା ଅଛି। ଜଣେ ଯଦି 4 ଏକର ଚାଷ କରି ମାତ୍ର 8 କ୍ୱିଣ୍ଟାଲ 9 କ୍ୱିଣ୍ଟାଲ ଧର ସେ 8-9 କ୍ୱିଣ୍ଟାଲ କେନ୍ ଗାଡ଼ିରେ ଆସେ ବିକି ନେବା କହୁଁ? ପୁରା ସମସ୍ୟା ଯେନ୍ ସମସ୍ୟା ସବୁ କାନ୍ଦିଲେ ନ ଆଜ୍ଞା, ହାତ ଗାଡ଼ି ପଇସା କୁଡ଼ି ଆଣି କାହିଁ ଚାଷ ପଇସା ଗୁଠେ ନେଇନ ଆଜ୍ଞା ବୁଝିଲେ କି ନି, ପୁରା ବି ଆମେ ବି 70-30% ଲୋକ ପୁରା ହେନ୍ତି ରହିଯାଇଛନ୍ ଆଜ୍ଞା। ସମସ୍ୟା ବହୁତ ଆଜ୍ଞା, ବହୁତ ବହୁତ ଖରାପ ରହିଛେ, ଯେନ୍ଟାକି ଚାଷୀମାନେ କାନ୍ଦୁଛନ୍, ଧାନ ଗଜା ଦେଇଦେଲାନ, ତହସିଲ ଅଫିସ୍ ସାମ୍ନାରେ ବସିଛନ୍, ଯେନ୍ ଚାଷୀମାନେ କି ଆମର ମଫସଲ ଏରିଆର ଧାନ ଟୁପିଲେ ଧରିକିରି ଗଲେ ତାମାନେ ଦୁକାନରୁ ତାଙ୍କର ଗ୍ରୋସରୀ ସାମାନ ଆଣୁଥିଲେ, ଦୁକାନ ବାଲା କହୁଛେ କି ନା ଭାଇ ପଇସା ଧରିକିରି ଆସ, ଧାନ ଆର ଚାଉଲ ଦେଲେ ଆମେ ସାମାନ ନାଇଁ ଦେଉ ବୋଲି। ଟଙ୍କାରୁ ନବୀନ ବାବୁ ଟିକେ ଉତ୍ତର ଦିଅନ୍ତୁ ଓଡ଼ିଶାର ବାସୀଙ୍କୁ, 300 କୋଟି ମିଲର୍ସ ମାନେ ଯେଉଁ ଲୁଟୁଛନ୍ତି ତାର ଭାଗ ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ କେତେ ଟଙ୍କା ଯାଉଛି? ଏବଂ ଏ ୟାସରେ ଯେଉଁ ଅଦିନିଆ ବର୍ଷା ହେଲା, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଲା, ଆମେ ଦାବି କରିଥିଲୁ ଯେ ଚାଷୀମାନଙ୍କର କ୍ଷତିପୂରଣ ଦିଆଯାଉ। ନବୀନ ବାବୁଙ୍କ ସରକାର ନିଷ୍ପତ୍ତି ନେଲା, କୋଷ୍ଟାଲ ଅଞ୍ଚଳରେ କ୍ଷତିପୂରଣ ଘୋଷଣା କରାଗଲା ଏବଂ ପଶ୍ଚିମାଞ୍ଚଳରେ ମଧ୍ୟ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଛି ତାର ମଧ୍ୟ କ୍ଷତିପୂରଣ ଚାଷୀଙ୍କୁ ଦେବା କଥା, ଇଆସର ଅଦିନିଆ ବର୍ଷାର ତାର ଗୋଟେ ଆକଳନ କରିବା କଥା। ଆମେ ବାରମ୍ବାର କହୁଛୁ ଯେଉଁ ସରକାର ଯେଉଁ ଭୁବନେଶ୍ୱରରେ ବସି ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ଏଥିରେ ଚାଷୀ ହନ୍ତସନ୍ତ ହେଉଛି, ଚାଷୀ ତା ଧାନକୁ ବିକ୍ରି କରିପାରୁନି। ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରର ମନ୍ତ୍ରୀ କହୁଛନ୍ତି ଧାନର ମୂଲ୍ୟ ଆହୁରି ବୃଦ୍ଧି କରାଯାଉ ବୋଲି ଦାବି କରୁଛନ୍ତି। ଆଜି ଯେଉଁ ସହାୟକ ମୂଲ୍ୟ ଅଛି ଚାଷୀ ପାଉଛନ୍ତି କି? ଆଜି ଯାହା ଯେଉଁ ରେଟ୍ ଅଛି ତାକୁ ତା ପାଇଁ ଚାଷୀ ପାଉନାହାନ୍ତି। ମିଲର୍ମାନଙ୍କର ସାହସ ହେଉଛି ଯେ ମୁଁ ଧାନ ରଖିବି ନାହିଁ, ଏଭଳିଆ ସାହସ କାହା ପାଇଁ? ଇଏ ସରକାରର ଯେଉଁ ତାଙ୍କ ପ୍ରତି ଛତ୍ରଛାୟା ଅଛି, ମଧୁଚନ୍ଦ୍ରିକା ଅଛି, ସେଥିପାଇଁ ମିଲର୍ ଆଜି ସେ ସାହସ କରୁଛି ଯେ ଆମେ ଧାନ ରଖିବୁ ନାହିଁ। ଏ ସରକାରଙ୍କର ମଧୁଚନ୍ଦ୍ରିକା ଅଛି, ମିଲର୍ଙ୍କ ସାଙ୍ଗରେ ଏ ସରକାର ସଲାସୁତୁରା ଅଛି, ଏବଂ ଚାଷୀଙ୍କର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରୁନି। ସେହି ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଦାବି ଯାଇଥିଲା, ଆଜି ଦାବି ବି ଆମେ ଦେଉଛୁ, ଆଗାମୀ ଦିନରେ ଚେତାବନୀ ଦେଉଛୁ, ଯଦି ଠିକ୍ ଭାବରେ ଚାଷୀଙ୍କ ଧାନକୁ ବିକ୍ରି କରାନଯାଏ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ସ୍ୱାଗତ। ରାଇଜ୍ନେ ଗଲା 24 ଘଣ୍ଟାରେ 3,806 ନୂଆ କରୋନା ପଜିଟିଭ, ସେମାନଙ୍କ ଭିତରେ 2,172 ଜଣ କ୍ୱାରେଣ୍ଟାଇନ୍ରେ ଥିବାର ବେଳକେ 1634 ହେଉଛନ୍ ଲୋକାଲ କେସ୍। ବରଗଡ଼ 58, ବଲାଙ୍ଗୀର 28, ବୌଦ୍ଧ 35, ଝାରସୁଗୁଡ଼ା 19, କଳାହାଣ୍ଡି 43, ନୂଆପଡ଼ା 31, ପୁରୀ 200, ରାୟଗଡ଼ା 111, ସମ୍ବଲପୁର 45, ସୋନପୁର 36, ସୁନ୍ଦରଗଡ଼ 119 ଆର୍ ଷ୍ଟେଟ୍ ପୁଲ୍ରୁ 95 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍। ସେନ୍ତା ରାଇଜ୍ନେ ଆର୍ 37 ଜଣଙ୍କର ଜୀବନ ନେଇଛେ ମହାମାରୀ। ମୃତକଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାରେ 5 ଜଣ ଥିବା ବେଳକେ କଳାହାଣ୍ଡିନୁ 4 ଜଣ, ବରଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ନୁ 3 ଜଣ, ବଲାଙ୍ଗୀରନୁ 2 ଜଣ, ସେନ୍ତା ସମ୍ବଲପୁରନୁ ଜଣେ ଲେଖେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛେ। ଶିଳ୍ପ ଲାଗି ବଳି ପଡ଼ବା 10,000 ଗଛ, ନୂଆପଡ଼ା ଜିଲ୍ଲା ପ୍ରଶାସନର ଏନ୍ତା କାମକେ ନେଇକିନା ଏବେ ଉଠିଛେ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ତରବଡ଼ନେ ଥିବାର ସମ୍ଭବ ପ୍ରକଳ୍ପକେ ଇଡ଼କୋକେ ଦେଇଦେବାର ନେଇକିନା ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛେ।
सियाड़े एतेट गच कटा जा कथा लोक मानना के आसवा पर जिला ने देखा देचे असंतोष आर इड़े जे आंदोलन करवा लगी चेतावनी देचन विरोधी सरकार परिवेश प्रेम एंता शिल्प प्रतिष्ठान ना ने 10,000 गच बोली पकावार लगी प्रशासन रोड मैप जहाँकि नहीं तेजलान असंतोष नुआपड़ा जिला तरपुण अंचल आदिवासी गरीब श्रेणी लोक मानी संभव प्रकल्प योजना ने अंचल गरीब लोक के परिवार चास करिकिना स्वावलंबी हवाके सब प्रकार रो व्यवस्था जुगे दिया जाउथिला किछि बरस परे इने मनरेगा योजना आर उद्यान विभाग आडू प्राय 8,000 जाम पनस आम डालिम सजना एंता बहु औषधीय गछ लगे किना आदर्श नर्सरी करागला एबे ई प्रकल्प उपरे पड़िछे सरकारकर लुभिया दृष्टि प्रकल्प के इड़को के देवार लागि योजना चलीछे सियाड़े जमी हस्तांतर के जोरदार विरोध करिछन प्रकल्प ने काम करूथिबार प्राय 40 परिवार गोटे समय ने 10,000 फल गच काटिकिना शिल्प प्रतिष्ठान लगी योजना करूथिबानु जहां असंतोष देखा देछे बेले आज्ञा इठाने 14 बरस सालाना इ गच के खाल कुड़ी करी गच रुपला दिन नु काम करी करी खोछु गरीब लोग भूति बनी करी एच के 14 बरस साला कर आमरी नर्सरी के इटको कंपनी के दे दोछन जे आमे 50 परिवार इने काम करी करी खोथिनु जे किसी काम बंद कर दीछत किसी काम से जगह ने नहीं हो बोली करी जे आमे के ने के जिम्मू गरीब दुखी लोग काम करमु 400 डालिम गज 400 पनस गज लगा हिचे सेतिरे 50,000 कलमी बंधा हेसी सेतिने आमर 40 परिवार वर्ष सारा काम करसु वर्तमान नवीन मुख्यमंत्री नवीन पटनायक एतकी गज के मारी करी आम के 40 परिवार काम करूछु ये सब के मारी दवा के लागी छे इयाडे ई बाबत ने पचरावानु आमे अन्य जगह ने परिवार मान को काम चुके दिमु बोली कहिछन नुआपड़ा जिलापाल सदा देव सिंह सियाडे सरकार को एंता काम के विरोध करी आंदोलन रो धमक देछन विरोधी तेबे प्रश्न उठुछे जति जमे हस्तांतर हुए सेने काम करथुवा 40 परिवार करबे काना तांकु रोजगार देबे तो राज्य सरकार जिला ने अन्य सरकारी जमी थिले भी ई जमी काना हला जे एटा का स्वर्गत बिजु पटनायक मुख्यमंत्री ओडिशा 1994 उद्घाटन करथिले जे तांकर पुव नवीन पटनायक ए ड्रीम प्रोजेक्ट के बर्तमान इटकोल के देवा के जाउछन जद्दारा ई अंचल रो सह सह आदिवासी परिवार जीविका हरवा के जाउछन जदि ए बगीचा के इटको के संतर करा जाए ताले जिला कांग्रेस तरफ रु आंदोलन के तीव्रतर करमु जेति की एसेट्स मूवेबल अछि से सब एसेट्स को आमे जे नुआ जमी आइडेंटिफाई करूछु सेठी लैंड रेडी करी के सेठी शिफ्ट करे देवा एंड जेति की लोक सेठी रोजगार पाई चंती से माने तो समस्ते नरेगा माध्यम रे ही रोजगार पाई चंती और तांकु आउथारे कोठी अन्य जगह रे भी प्लांटेशन हेले नरेगा माध्यम रे तांकु रोजगार देबा पई गवर्नमेंट बाध्य अछि और गवर्नमेंट देबे भी फल दौर गज के बली पकेकिना शिल्प लगी हस्तांतर करुचे जिला प्रशासन गज काटिकिना शिल्प कारखाना कले लाभ पाइबे तो नुआपड़ावासी नुआपड़ानो ज्योतिश्री पटेल को रिपोर्ट अर्गस न्यूज आर दुई ओडिया को ओलंपिक्स टिकेट भारतीय हॉकी दल ने शामिल हेले दुई ओडिया वीरेंद्र लाक्रा आर अमित रोहिदास को ओलंपिक्स टिकेट टोकियो ओलंपिक लगी भारतीय दल घोषणा होचे 16 जनिया भारतीय दल ने वीरेन्द्र लाक्रा आर अमित रोहिदास सामिल होछन खाली एतकी नहीं से ओलंपिक ने डेब्यू करबे भारत रो 10 जन खिलाड़ी इटर आगरू टोकियो ओलंपिक लगी घोषणा होइतिबार भारतीय महिला हॉकी टीम ने दीप क्रेस एकरा जगह पाइछन ओलंपिक्स पे मु सिलेक्ट होइछि बहुत खुशी लागिछि और जेमती की कोरोना टाइम रे हमके बेंगलोर साइड रे रखी की हमको प्रैक्टिस फैसिलिटी मिलुथिला आउ एठी सबु किछि अवेलेबल थिला बहुत भलो कि रखिले हमको आउ जेंति कि हॉकी इंडिया भी बहुत सपोर्ट करले मो एटा कहिबी बेंगलोर सही आउ हमर हॉकी इंडिया बहुत बहुत थैंक यू आउ जेते भी हमर हॉकी फैंस अछंति तांकु मो एटा मेसेज दिए कि अपन माने हमको एंति सपोर्ट करू थांतु आउ आमे भलो परफॉर्मेंस देबा थैंक यू बढ़ुचे हीराकूद उपर मुंडे जोर वर्षा लगी बढ़वाने लगीचे हीराकूद जल भंडार जलस्तर प्रति सेकेंडे हीराकूद भितर के पशुचे 44,880 क्यूसेक पाए सेन्ता भिन भिन केनाल देकिना बाहर करा जाउचे 17,532 क्यूसेक पाए जल भंडार सर्वाधिक पाए धरवार क्षमता 630 फुट होइथिबार बेलके एबे 601.31 के पहुंचीचे जलस्तर
ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ଥିଲା ବାଲାକେ ହଁ, ନାଇଁ ଥିଲା ବାଲାକେ ନାଇଁ, ରାଜ ନେ ଏନ୍ତା ଚାଲିଛେ ରାଜ ସରକାରଙ୍କ ପକ୍କା ଘର ସ୍ଲୋଗାନ। ପୁଅ ବୋହୂ ପର କରିଦେବା ପରେ ପରିଣତ ବୟସନେ ବେସାରା ହେଇ ପଡ଼ିଛନ୍ ବୃଦ୍ଧ ଦମ୍ପତି। ଝାଇଟ୍ ମ୍ୟାଟ୍ ଘରେ ପଲିଥିନ୍ ଟାଙ୍ଗିକିନା ରହୁଛନ୍, ହେଲେ ବାର ବାର ଅଭିଯୋଗ ପରେ ବି ପ୍ରଶାସନ ଆଖିରେ ନେଇ ପଡ଼ବାର ଏମାନଙ୍କର ଦୁଃଖ। କଳାହାଣ୍ଡି ଜିଲ୍ଲା କକ୍ସରାନୁ ଦେଖମା ଏ ରିପୋର୍ଟ। ଉପରେ ଜରିପାଲ ଝାଟି ମାଟି ନେଇ ତିଆରି ଘର, ଇ ଘରେ ଶୋଇବା ଆରୁ ଖାଇବା, ଗୋଟେ ବଖରା ଘରେ ପଡ଼ି ରହିଛନ୍ ଇ ବୃଦ୍ଧ ଦମ୍ପତି। ଘରର ଅବସ୍ଥା ଏନ୍ତା ଯେ ଟିକେ ବର୍ଷା ଥିନ୍ ଘର ଭିତରେ ପାନ୍ ପଶ୍ବା। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ କାଉଡଲା ଗାଁର ହରବିଶ୍ରା ଆରୁ ତାଙ୍କର ପତ୍ନୀ ରହୁଛନ୍ ଇ ଘରେ। ଜୀବନ ଆସିକିରି ସେ ସାଡ଼େ ପହଞ୍ଚିଥିବା ବେଲେ ଇ ବୃଦ୍ଧ ଦମ୍ପତି ପାଖେ ନିନ ପକ୍କା ଘର, ହେଥିର୍ଲାଗି ଅତି ଦୟନୀୟ ଭାବେ ଇ ଚାଲଛପର ଘରେ ଦିନ କାଟୁଛନ୍। ସରକାରୀ ସହାୟତା କହିଲେ ମିଳିଛେ ଭତ୍ତା ଆରୁ ମାସକେ 10 କେଜି ଚାଉଲ। ଘର ଗୁଟେ ଲାଗି ବହୁତ ଥର ପ୍ରଶାସନକେ ଗୁହାରି କରିଛନ୍, ହେଲେ କାହାର ବି ନଜର ନିପରି ଇ ବୃଦ୍ଧ ଦମ୍ପତିଙ୍କର ଦୁଃଖ ଉପରେ। ହିସାବ ଘର ନାହିଁ କିଛି ନାହିଁ, ସେଇ ଅସୁବିଧା ହେଇଛି ନା ଆମକୁ। ବିଡ଼ିଓ ବୋଲେ ଡାଲ ଛମଡ଼ା କରି ଥା, ଡାଙ୍ଗ ଠେଙ୍ଗ ଠେକି କରି ବୋଲି ବୋଲି କହିଲେ ସାର୍, ଡାଙ୍ଗ ଠେଙ୍ଗ ଠେକି କରୁ ଅତି। ଆର୍ ଗୋଟେ ବଦଲି ଆସିଲା ବେଲେ ଆର୍ ଗୋଟେ କଥା କହୁଛ, ଗାଁର ପଞ୍ଚାୟତ ମେମ୍ବର ଫୋନ ବୋଲେ ଏସୁ ନେଇ ଦୁଟକେ ପଢ଼ୁକେ ଦିଆ ହେବା। ହଁ, ହେନ୍ତି କରି ହେନ୍ତି କରି 5-6 ମେମ୍ବର ଗାଁଟି ହେଲା, ସରପଞ୍ଚ ହେଲା, ମୁଁ ବର୍ଷାରେ କେନ୍ତା କରି ରହିବି? ହଜୁର ଦେଖି କରି ଯାଉଛ, ଅଧକ ମାସରେ ହେଲା ଭଳିଆ ଅଛୁ ଡାଲ ଛମଡ଼ାଟି ବୁଢ଼ା ବୁଢ଼ୀ ଅଫିସର ବେଲେ ଆସି ଆସି ଦେଖିକରି ଗଲେ ନା ଆଜ୍ଞା, ଆରେ ସବୁ ଲୋକ ଆସି ଆସି ଦେଖିଗଲେ ନା, ଘର ନାହିଁ, କୁରିଆ ନାହିଁ, କିଛି ନାହିଁ, ବୁଢ଼ା ବୁଢ଼ୀ ହେସନ୍ କେବେ ହିଁ ମରିଗଲେ ବି ଲେଟ୍ ନାହିଁ, ଏବେ ଏକା ଏଖଣି ଆସ ଘର ଘର, ନହେଲେ ବର୍ଷା ହେଲା ମରିଯିବୁ। ହରବିଶ୍ରାଙ୍କର ଦୁଇ ପୁଅ ଅଛନ୍, ହେଲେ ବିହା ପରେ ସେମାନେ ବାପା ମାଆକେ ଛାଡ଼ି କରି ପଲିଛନ୍, ହେଥିର୍ ଲାଗି ବହୁତ ବରଷ ହେଲା ଗୁଲଗୁଲାଥି ଦିନ କାଟୁଛନ୍ ବୃଦ୍ଧ ଦମ୍ପତି। ଇ ନେଇକରି ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକେ କହିଛନ୍, ହେଲେ ପ୍ରଶାସନ ବି ନେଇ ଶୁନି। ଗ୍ରାମସଭାରେ ପ୍ରସ୍ତାବ ବି ପଡ଼ିଛେ, ହେଲେ ଫାଇଦା କିଛି ନି ଆଜ୍ଞା। ଦୀର୍ଘ ଦିନ ହେଲା ଏ ହରବେଶ୍ରା ସେ ପରିସ୍ରା ରୋଗରେ ପୀଡ଼ିତ ହେଇଛି, ଆର୍ ଏବଂ ଯାହାର ଏଇ ମାଟି ଝୁଟି କୁଡ଼ିଆରେ ସେ ଦୀର୍ଘ 15-20 ବର୍ଷ ହେଲା ରହିଯାଇଛି। ବାରମ୍ବାର ବିଡ଼ିଓକେ ଆଉ ସରପଞ୍ଚକେ ଜଣାଇଲେ ମଧ୍ୟ ଆଜି ହେବା କାଲି ହେବା ବୋଲିକରି 2 ସରପଞ୍ଚ ଗଲେ ନା ଆଜ୍ଞା, କିଏ ତାର ନାଇଁ ଶୁଣବା। ଠିକ୍ ଅଛି, ମୁଁ ପ୍ରଶାସନକେ ଇମିଡ଼ିଏଟ୍ ଜଣାଇବି କାରଣ ସରକାର ଦ୍ୱାରା କାଣ କାମ ହେଇପାରେ ନିଆଯିବ। ଗରିବକେ ଆବାସ ଯୋଜନା ମିଳୁଛେ କହିକରି ସରକାର ବାହାବାଇ ନେଉଛନ୍, ହେଲେ ହେତାର ବାସ୍ତବ ରୂପ କାଣା ଇଟା ଦେଖିକିରି ଆପଣ ବୁଝିପାରୁଥିବେ। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନୁ ରଖମା, ଜୁହାର।